ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ଆସନ୍ତୁ ଆଜି ବନେଇବା ରଜ ସ୍ପେଶାଲ ପୋଡ଼ ପିଠା। ରଜ ଆସିଲେ ସମସ୍ତଙ୍କ ଘରେ କିଛି ନା କିଛି ପିଠାପଣା ତ ହେଇଥାଏ, ହେଲେ ରଜର ସ୍ପେଶାଲ ହେଉଛି ପୋଡ଼ପିଠା। ତାହେଲେ ଆସନ୍ତୁ ଏବେ ଆରମ୍ଭ କରିବା ପୋଡ଼ପିଠା ରେସିପି। ସେଥିପାଇଁ ପ୍ରଥମେ ଚାଉଳର ଚୁନା ପ୍ରସ୍ତୁତ କରିନେଲି। ତାପରେ ସୁଜି, ବାଦାମ, ନଡ଼ିଆ, ଗୁଡ଼, ଚିନି ଆଉ ନିଜ ପସନ୍ଦର ଡ୍ରାଏ ଫ୍ରୁଟ୍ସ କିଛି। ପ୍ରଥମେ ଚୁଲିରେ ଗୋଟେ ବଡ଼ କଡ଼େଇ କିମ୍ବା ମାଡ଼ ବସେଇ ସେଥିରେ ନଡ଼ିଆ, ବାଦାମ, ଡ୍ରାଏ ଫ୍ରୁଟ୍ସ ପକାଇ ଭଲ ଭାବରେ ଫୁଟେଇବେ। ଏବେ ସେଥିରେ ଚିନି, ଗୁଡ଼, ଯେହେତୁ ଆମର ଗୁଜୁରାତି ନଥିଲା, ସେଥିପାଇଁ ଟିକେ ଅଦା ରସ, ତାପରେ ରଖାଯାଇଥିବା ଚୁନା ଆଉ ସୁଜିକୁ ପକାଇ ଭଲ ଭାବରେ ଗୋଳେଇ ନେବେ। ସବୁ ଯାକ ଭଲ ଭାବରେ ମିକ୍ସ ହେଇସାରିଲା ପରେ ଗୋଟେ କରେଇରେ କିଛି ସୁନ୍ଦର ସୁନ୍ଦର କଦଳୀ ପତ୍ର ନେଇ ଖଳିକୁ ବସେଇ ଏମିତି ଭାବରେ ସାଇଜ କରିଦେବେ। ଏବେ କଦଳୀ ପତ୍ର ଗୁଡ଼ିକୁ ଭଲ ଭାବରେ ଭାଙ୍ଗି ପିଠାଟିକୁ ଘୋଡ଼େଇ ଦେବା। ଆଉ କିଛି ସାଇଜ କରି କଟା ହେଇଥିବା କଦଳୀ ପତ୍ରକୁ ତା ଉପରେ ଦେଇ ଚୁଲିରେ ଜଳୁଥିବା ଘଷି ନିଆଁକୁ ତା ଉପରେ ଲଦି ପକେଇବା। ପୋଡ଼ ପିଠାଟି ଆମର ଏଇଠି ରେଡି ହେଇଯାଇଛି। ଟିକେ ପୋଡ଼ିଯାଇଛି, କିନ୍ତୁ ଭାରି ଟେଷ୍ଟି ହେଇଛି। ଏଇଭଳି ଦେଶୀ ପୋଡ଼ ପିଠା ଘରେ କରି ଖାଇ